କି ବାତ୍ ଗୋଟେ କାର୍ଯ୍ୟକ୍ରମ ଯେଉଁମାନେ କାର୍ଯ୍ୟକ୍ରମରେ ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ଏବଂ ଲୋକଙ୍କର ଏଚିଭମେଣ୍ଟ ତାଙ୍କର ଗୁଣବତ୍ତା ତାଙ୍କ ପରଫର୍ମାନ୍ସ ଏବଂ ତାଙ୍କର କ୍ରିଏଟିଭିଟି ଇନୋଭେଟିଭ୍ ଆଇଡ଼ିଆ ଏବଂ ନିଷ୍ଠା ଆଉ କଠିନ ପରିଶ୍ରମ ଯେଉଁମାନେ ସେ ଅନ୍ୟ ସମାଜର ଅନ୍ୟମାନଙ୍କ ପାଇଁ ଯେଉଁମାନେ ପ୍ରେରକ ହେବେ ଯେଉଁମାନଙ୍କ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବେ ଏବଂ ସମସ୍ତଙ୍କୁ 140 କୋଟି ଦେଶରେ ଜଣେ ସାଧାରଣ ଲୋକ କେମିତି ଅସାଧାରଣ କାମ କରିପାରୁଛି ତା'ର ତାକୁ ସାମ୍ନାକୁ ଆଣିବା ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 110ଟି ଏପିସୋଡ଼ରେ ସେ କଥାକୁ କରିବାରେ ସଫଳ ହୋଇଛନ୍ତି ଏବଂ ଏ 110 ଏପିସୋଡ଼ ସାରା ବିଶ୍ୱରେ ବୋଧେ କୌଣସି ରାଷ୍ଟ୍ରର ମୁଖ୍ୟ ଏଭଳି ଏକ କାର୍ଯ୍ୟକ୍ରମ କରିବାରେ ସେ ପ୍ରଥମ ବ୍ୟକ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ବିଭିନ୍ନ ସେ ସାହିତ୍ୟ ହେଉ କଳା ହେଉ ସଂସ୍କୃତି ହେଉ ପରମ୍ପରା ହେଉ କିମ୍ବା ସାଇନ୍ସ ଟେକ୍ନୋଲୋଜି ହେଉ ସେ ନଲେଜ୍ ଇଜ୍ ପାୱାର୍ ଜ୍ଞାନ ହେଉଛି ଆଜି ଆମ ପାଖରେ ସବୁଠୁ ବଡ଼ ସମ୍ପତ୍ତି ଏକୁ ପରିପ୍ରକାଶ କରିବା ଅନ୍ୟମାନଙ୍କର ଉଦାହରଣକୁ ସୃଷ୍ଟି କରିବା ଅନ୍ୟମାନଙ୍କୁ ଯେଉଁମାନେ କରୁଛନ୍ତି ତାଙ୍କୁ ସେମାନେ ଅନ୍ୟମାନଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ହୁଅନ୍ତୁ ତାକୁ ଦେଖାଇବା ଏବଂ ସମାଜକୁ ଜାଗ୍ରତ କରିବା ସମାଜକୁ ସଚେତନ କରିବା ଏବଂ ଏଭଳି ଏକ ଏଜୁକେଟ୍ କରିବା ସମସ୍ତଙ୍କୁ ଶିକ୍ଷିତ କରାଇବା ସବୁ ସେକ୍ଟରରେ ସବୁ ଆଙ୍ଗେଲରେ ଦେଶର ବହୁବିଧ ଯେଉଁ ବିକାଶ ହେଉଛି ତା ଦେହରେ ଜଣେ ସାଧାରଣ ଲୋକ ଅସାଧାରଣ କାମ କ'ଣ କରୁଛି ତାକୁ ଲୋକଙ୍କ ସାମ୍ନାକୁ ଆଣିବା ଇଏ ହେଉଛି ମନ୍ କି ବାତ୍ର ମୁଖ୍ୟ କାର୍ଯ୍ୟ ଏବଂ ଏଥିରେ 110ଟା ଏପିସୋଡ଼ କୋଟି କୋଟି ଲୋକ ଦେଖିବା କାରଣରୁ ବହୁତ ଲୋକଙ୍କ ମନରେ ପରିବର୍ତ୍ତନ ଆରମ୍ଭ ହୋଇଛି ଉତ୍ସାହ ଆରମ୍ଭ ହୋଇଛି ଉଦ୍ଦୀପନା ଆରମ୍ଭ ହୋଇଛି ପ୍ରେରଣା ଆରମ୍ଭ ହୋଇଛି ଏବଂ ସମସ୍ତେ ସେ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବାରେ ସହାୟକ ହୋଇଛନ୍ତି ଏବଂ ଏଇଟା ଗୋଟେ ସଫଳ ପ୍ରୟାସ ସଫଳ ଉଦ୍ୟମ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ ସାରା ଦେଶ ବିଦେଶରେ ରହୁଥିବା ଆମ ଭାରତୀୟମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ନିଶ୍ଚିତ ହୋଇଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।